ନମସ୍କାର, ମୁଁ ସ୍ନେହା। ଆଜିର ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ଆଜି ମଧ୍ୟ ଏକ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, ଯାହାର ନାଁ ହେଲା ଚିକେନ ଦୋ ପିଆଜା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ବନେଇ ଦେଖିବା ଆମର ଚିକେନ୍ ଦୋ ପିଆଜା। ଦେଖନ୍ତୁ, ମୁଁ ପ୍ରଥମେ ଏଇଭଳି ଏକ ଜାଗାରେ 500 ଗ୍ରାମର ଚିକେନ୍ ନେଇଛି। ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣର ବଟା ପକାଇବା। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି, ଗୋଟେ ଚାମଚ ଲୁଣ ପକାଉଛି। ଏବେ ଭଲ ଭାବରେ ଗୋଳି ନେଉଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳି ନେଇଛି। ତାକୁ ଏବେ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଆଉ ଗୋଟେ ଜାଗାରେ ମୁଁ 3 ଚାମଚ ଦହି ନେବି। ଏଥିରେ ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ନେଉଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେବି, ଧନିଆ ଗୁଣ୍ଡ ଦେଢ଼ ଚାମଚ ନେବି, ଜିରା ଗୁଣ୍ଡ ଗୋଟେ ଚାମଚ ନେବି। ଏବେ ଭଲ ଭାବରେ ଗୋଳି ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳି ନେଇଛି। ଏବେ ଗରମ କଡ଼େଇରେ 4 ଚାମଚ ତେଲ ପକାଇବି। ତେଲ ଗରମ ହେଲା ପରେ ଦୁଇଟି କଟା ପିଆଜ ପକାଇବି। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣର ବଟା ପକାଇବି। ଏବେ 2 ମିନିଟ୍ ପାଇଁ ଲୋ ହିଟ୍ରେ ଏହାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଦୁଇଟି ଟମାଟୋର ପିଉରିକୁ ପକାଇ ନେବା। ଏଇଭଳି ଭାବରେ ଏପଟ ସେପଟ କରିବା। ତାପରେ ଅଳ୍ପ ଲୁଣ ପକାଇବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଭଲ ଭାବରେ କଷି ନେବା। ଏବେ ମସଲା କଷି ହେଇଗଲା ପରେ ବନେଇଥିବା ଦହି ମସଲାକୁ ମୁଁ ଏଥିରେ ପକାଉଛି। ଏବେ ପୁଣି ଥରେ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଚିକେନକୁ ପକାଇ ନେବା। ଏବେ 2 ମିନିଟ୍ ପାଇଁ ହାଇ ହିଟ୍ରେ ଭଲ ଭାବରେ କଷିଦେବା। ଏବେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ଗୋଟେ କପ୍ ପାଣି ତା ଦେହରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ତାପରେ ଲୋ ହିଟ୍ରେ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ କଭର ଖୋଲି ନେବା। ଭଲ ଭାବରେ ପୁଣି ଥରେ ଏପଟ ସେପଟ କରିବା। ଦେଖନ୍ତୁ, ଗୋଟେ ପିଆଜର ପାଖୁଡ଼ାକୁ ମୁଁ କେଉଁଭଳି ଭାବରେ କାଟିଛି, ଏବେ ପକାଇ ନେବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି, ପକାଇଦେବା। ତାପରେ ଭଲ ଭାବରେ ପୁଣି ଥରେ ଏପଟ ସେପଟ କରିବା। ପୁଣି ଥରେ ଲୋ ଫ୍ଲେମ୍ରେ ତାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର ବାହାର କରି ନେବା। ଏପଟ ସେପଟ କରି ନେବା। ଅଳ୍ପ କସ୍ତୁରୀ ମେଥି ପକାଇବା। ଗୋଟେ ଟମାଟୋର ମଞ୍ଜି ଅଂଶକୁ ବାହାର କରିକି ମୁଁ ଏଇଭଳି ଭାବରେ କାଟି ନେଇଛି, ତାକୁ ପକାଇ ନେବା। ଲୋ ହିଟ୍ରେ 3 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ପୁଣି ଥରେ କଷିବା। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଆମର ଚିକେନ୍ ଦୋ ପିଆଜା। ତାକୁ ଏବେ ମୁଁ ଆଉ ଏକ ବାଉଲକୁ ବାହାର କରିନେବି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ଦୋ ପିଆଜା। ଆପଣମାନେ ମଧ୍ୟ ଘରେ ବନାନ୍ତୁ। କିପରି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।